ବୁଡ଼ାଇଲା ଭୁଶୁଡ଼ିଲା ଟଳମଳ ବୁଢ଼ାବଳଙ୍କ ଜଳସ୍ତର ଜଳକାରେ ବିପଦ ଜଳଜଳ ରେଡ୍ ଜୋନ୍ରେ ମୟୂରଭଞ୍ଜ ବେହାଲ ବାଲେଶ୍ୱର ସହର ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ତତ୍ପର ସ୍ଥିତି ପରଖିଲେ ଜିଲ୍ଲାପାଳ ଚାରିଆଡ଼େ ପାଣି ଆଉ ପାଣି ବଢ଼ୁଛି ବୁଢ଼ାବଳଙ୍କ ଜଳସ୍ତର ବାର ଘଣ୍ଟାରେ ସମଗ୍ର ଜିଲ୍ଲା ସହିତ ଶିମିଳିପାଳ ଅଭୟାରଣ୍ୟରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି ବରେହି ପାଣିରେ ସର୍ବାଧିକ 183.896 ମିଲିମିଟର ବର୍ଷା ରେକର୍ଡ ହୋଇଛି ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍କ ସୁବର୍ଣ୍ଣରେଖା ଓ ଜମ୍ଭୀରା ନଦୀରେ ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି ବିଶେଷକରି ଜଳକାର ଜଳସ୍ତର ସତର୍କତା ସ୍ତର ଉପରେ ପ୍ରବାହିତ ହେଉଛି ଶିମିଳିପାଳ ଅଭୟାରଣ୍ୟରେ ସଂଯୋଗ ଥିବା ଜଳାଶୟ ଓ ପ୍ରବାହିତ ନଦୀଗୁଡ଼ିକରେ ଜଳସ୍ତର ପରିମାଣ ବୃଦ୍ଧି ପାଇଛି ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ତତ୍ପରତା ଦେଖାଇଛି ପ୍ରଶାସନ ବାରିପଦା ପୌର ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଇଛି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ ଲଗାଣ ବର୍ଷା ଯୋଗୁଁ କାନ୍ଥ ପଡ଼ି ଜିଲ୍ଲାରେ 2 ଜଣଙ୍କ ମୃତ୍ୟୁ ହୋଇଛି ସମସ୍ତ ଏରିଆରେ ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଯେଉଁ ଯେଉଁ ଜାଗାରେ ବିପଦପୂର୍ଣ୍ଣ ଦେଖାଯାଇଛି ସେ ଜାଗାରେ ଆମେ ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ତାର ସିଚୁଏସନ୍ ଦେଖୁଛୁ ଆଉ ଯେଉଁଟା କଚ୍ଚା ଘରରେ ଅଛନ୍ତି ସେମାନଙ୍କୁ ଆମେ ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲକୁ ସିଫ୍ଟ କରିଦେଉଛୁ ଏତିକିରେ ସରିନି ବର୍ଷା ବିପତ୍ତି ଯାଉ ଯାଉ ବଞ୍ଚିଯାଇଛି ଜୀବନ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ମଣ୍ଡା ଗାଁରେ ଲଗାଣ ବର୍ଷାରେ ଜଣଙ୍କ କାନ୍ଥ ଭୁଶୁଡ଼ି ଯାଇଛି ଗୁବାଇ ମାରାଣ୍ଡି ଓ ପାନ ହଂସାଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛି ଜୀବନ 3-4 ଦିନ ଗୋଟେ ବର୍ଷା ହେଲା ଦିନ ରାତି ଆଉ କ'ଣ ଆମେ ତ ଶୋଇଥିଲୁ ଘରଟା ଭାଙ୍ଗିଗଲା ଧରୁଧର ତ ଆମେ ଟିକେ ଅଲଗା ଜାଗାରେ ଟିକେ ଆଜି ଶୋଇଥିଲୁ ବୋଲି ଆମେ ମାନେ ବଞ୍ଚିଗଲୁ ନହେଲେ ଆମେ ସବୁ ସେଇଟା ଚାପି ହେଇକି ମରିଥାନ୍ତୁ ସେପଟେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିପଦ ସଙ୍କେତ ଟପିଲା ଜଳକା ନଦୀ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ନଦୀର ବିପଦ ସଙ୍କେତ 6.68 ମିଟରରେ ଜଳ ପ୍ରବାହିତ ହେଉଛି ନଦୀର ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି 1000ରୁ ଅଧିକ ହେକ୍ଟର ଚାଷ ଜମି ବନ୍ୟା ପାଣି ଘେରରେ 30ରୁ ଅଧିକ ଗାଁ ଜଳବନ୍ଦୀ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ବାଉଁଶ ଡିହାର ଦଳେଇ ସାହି ନିକଟରେ ଭାଙ୍ଗିଛି ନଦୀବନ୍ଧ ବହୁତ କରୁଥିଲେ ସାର୍ କହିଲେ ସାର୍ ବର୍ଷା ଛାଡ଼ି ଯାଇଛନ୍ତି ତୁରନ୍ତ କାମ କରନ୍ତୁ ବୋଲେ ବଜେଟ୍ ଆସିନାହିଁ ଆଉ ବଜେଟ୍ ଆସିନେ କାମ ହେବ ପତ୍ରପତି କରିଛି କେବେ ହେବ 5-4 ବର୍ଷ ହେଲାଣି କାମ ଦାମ କିଛି ହେଉନାହିଁ ଯଦି ହେଉନାହିଁ ମୁଁ କହିଲାକୁ ସାର୍ ଆପଣ ଏବେ କ'ଣ କରିବା ଏବେ କଲା ବାଲିପୁରା ପକ୍ଷ ରଖିଦେବା ବନ୍ଧ ଭାଙ୍ଗିଗଲାନି ଆଉ ହାତ ପାଣି ଭାଙ୍ଗିଯିବ ବାଲିଆପାଳ ବ୍ଲକ ଜାମକୁଣ୍ଡା କୋଷ୍ଟ କେନାଲ ସୁଇସ୍ ଗେଟ୍ ପୋଲ ଲଗାଣ ବର୍ଷା ପ୍ରଭାବରେ ଭୁଶୁଡ଼ି ପଡ଼ିଛି ଫଳରେ ଯାତାୟତ ବାଧାପ୍ରାପ୍ତ ହୋଇଛି ସ୍ୱରରେ ଘରେ ପଶିଲା ପାଣି 2 ଦିନର ଲଗାଣ ବର୍ଷାରେ ସହରର 10 ନମ୍ବର ୱାର୍ଡର କମାଣପୁର ଏବଂ ଘୋଡ଼ା ସାହିର ପ୍ରମୁଖ ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ା ମାରୁଛି ରେମୁଣା ସିଟି କ୍ଲିନିକ ଛକ ନିକଟରେ ସଙ୍ଗୀନ ସ୍ଥିତି ଦେଖିବାକୁ ମିଳିଛି ରାସ୍ତା ଉପରେ 3 ଫୁଟ ଉଚ୍ଚର ବର୍ଷା ପାଣି ଚାଲୁଥିବା ବେଳେ ଦୋକାନ ଘରେ ପଶିଛି ବର୍ଷା ଜଳ ହଠାତ୍ ଯେଉଁ 3 ଦିନ ଧରି ବର୍ଷା ହେବାର ଏ ପୁଲଟା ଆଜି ଘୁଷୁଡ଼ି ପଡ଼ିଲା 1 ଏକର ଜମି 100 ଏକର ସୁଳିଶା ପାଣ୍ଠର ଜମି ପାଣି ବୁଡ଼ିକି ଅଛି ପାଣି ଯଦି ଏଠି ଡେଲି ନିଷ୍କାସନ ନହେବ ସୁଇଚ୍ ଗେଟ୍ର ଯଦି ଉଠାପଡ଼ା ନହେବ ତାହେଲେ ଚାଷୀ ମରିଯିବେ ଚାଷ ବି ହେବ ନାହିଁ ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟ ତରଫରୁ ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 105 ମିଲିମିଟର ବର୍ଷା ବାଲେଶ୍ୱର ସହରରେ ହୋଇଥିବା ବେଳେ ସର୍ବନିମ୍ନ ସୋର ବ୍ଲକରେ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଫଳରେ ବାଲେଶ୍ୱର ସହରରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି ପ୍ରତିବର୍ଷ ଏହା ହେଉଛି ମୂଳ ପ୍ଲାନିଂଟା ଭୁଲ ଅଛି ଟେକ୍ନିକାଲ ଏରର୍ କାରଣରୁ ଏଇଟା ହେଉଛି ବାକି ଲୋକଙ୍କର ଅନେକ ମଦଭ୍ୟାସ ଅଛି ଜଳର ପ୍ୟାସେଜକୁ ଅବରୋଧ କରିକିରି ନିର୍ମାଣ କାମ କରିଦେଉଛନ୍ତି ପାଚେରୀ ଉଠାଇ ଦେଉଛନ୍ତି ଘର କରିଦେଉଛନ୍ତି ପାଣିର ନ୍ୟାଚୁରାଲ ପ୍ୟାସେଜଟା ବାଧାପ୍ରାପ୍ତ ହେଉଛି ବର୍ତ୍ତମାନ ଟେମ୍ପରେରୀ ରେଞ୍ଜ ଦୃଷ୍ଟିରୁ ଏ ପାଚେରୀଟାକୁ ଭାଙ୍ଗି ଦିଆଯିବ ଏବଂ ପାଣି ଡିଭାଇଡରକୁ ଭାଙ୍ଗି ଦିଆଯିବ ଏଇଟା ବହୁତ ଉଚ୍ଚା ହେଇଛି ପାଣି ପାସ୍ କରୁନି ତାପରେ ଏଇ ଡ୍ରେନ୍ ଗୁଡ଼ା ଟିକେ କ୍ଲିନ୍ କରାଯିବ ଜେସିବି ଫେସିବି ମଗେଇ ଦେଲେଣି ଆମର ଯେଉଁ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଆସୁଛି ସେଥିରେ ପାର୍ସିଆଲି ଏଇଟା ସଲ୍ଭ ହେଇପାରିବ ଫର୍ ଏକ୍ସାମ୍ପଲ୍ ରେମୁଣାରୁ ଯେଉଁ ପାଣି ଆସୁଛି ତାକୁ ଆମେ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ରୁ ହରିପୁରରୁ ତାକୁ ବାଇପାସ୍ କରିଦେବା ସେ ପାଣିଟା ସେପଟେ ପାଇଯିବ ଏବେ ମେନ୍ ପ୍ରୋବ୍ଲେମ୍ ଇଏ ହେଉଛି କି ଯେଉଁ ବିଲ୍ଡିଂ ଅଲଗା ଅଲଗା ବିଲ୍ଡିଂ ହେଉଛି ସେଥିରେ ଦ ନ୍ୟାଚୁରାଲ୍ ଡ୍ରେନେଜ୍କୁ ଦେଖିକି ସେମାନେ ବିଲ୍ଡିଂ କରିନାହାନ୍ତି ଏବେ ସୋ ତା ଆଗେନ୍ଷ୍ଟ ଯେଉଁ ଆକ୍ସନ୍ ନିଆଯିବ ତାକୁ ଆମେ ଦେଖିଦେବା
बंगोपसागर सृष्ट लघुचाप प्रभाव में गत दुई दिन धरी बालेश्वर और मयूरभंज जिले में प्रबल वर्षा लागी रही। वर्षा विपात रे जीवन यात्रा अस्तव्यस्त हो पड़ी। ब्यूरो रिपोर्ट अर्गस न्यूज। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।